କଲେଜରେ ଥିବା ସନ୍ଦେହ ବା ସନ୍ଦେହଜନକ କୋଠରୀ ବା ଗୁପ୍ତ କୋଠରୀର ପୁଲିସର ତଦନ୍ତ ପରିସରଭୁକ୍ତ ହେଇନାହିଁ। ରାତି ଅଧରେ ପୁଲିସ ଯାଇକିରି ଡେମୋ କରୁଛି, ସେତେବେଳେ ଗଣମାଧ୍ୟମକୁ କାହିଁ ଯେ ଉପେକ୍ଷା କରାଗଲା, ଗଣମାଧ୍ୟମକୁ ବି ସାମ୍ନାରେ ଆଣବାର ଥିଲା। ଏ ମୂଳ ଦିଗ ଏ ରାଜନେତାଙ୍କ ପାଖରେ ନ ପହଞ୍ଚି ଘଟଣାକୁ ବାଟବଣା କରିବା ପାଇଁ, ଏ କଳଙ୍କିତ ଖଳନାୟକମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୁଲିସ ଗୋଟେ ଚକ୍ରାନ୍ତ ବା ବ୍ୟୁହରଚନା କଲା ଭଳି ଅନୁମାନ କରାଯାଏ। ଅନୁମାନ କରାଯାଏ ଯେ ଗୃହ ରାଜ୍ୟମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁମାନେ ଖଳନାୟକ ସାରିକରି ଇଏ ଓଡ଼ିଶା ମାଆ ମାଟିର କୁଳାଙ୍ଗାର ସନ୍ତାନ ସାଜିକରି ଏ ମାଟିକୁ ଲଜ୍ଜିତ କରିଛନ୍ତି, ଅପମାନିତ କରିଛନ୍ତି, ମା ଭଉଣୀଙ୍କର ଇଜ୍ଜତ ସାଙ୍ଗରେ ଖେଳ ଖେଳିଛନ୍ତି, ତାଙ୍କୁ ବଞ୍ଚାଇବାର ପାଇଁ ପୁଲିସ ଅପଚେଷ୍ଟା ଜାରି ରଖିଛି ବୋଲିକରି ଆମର ଅନୁଭବ ହେଉଛି। ଆମର ଅନୁଭବ ହେଉଛି ଯେ ପୁଲିସ ଯଦି ସ୍ୱଚ୍ଛ ତେବେ ତାହେଲେ ମହିଳା ନିଖୋଜ ପରଠାରୁ କେତେ ଥର ଗୋବିନ୍ଦ ସାହୁଙ୍କ ସହ କଥା ହୋଇଛି, କଲ୍ ରେକର୍ଡ଼ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। କାରଣ ଗୋବିନ୍ଦ ସାହୁ ତାଙ୍କର ପାଖରେ 4 ଦିନ ପର୍ଯ୍ୟନ୍ତ ଥିଲା ବିନା ଆରେଷ୍ଟରେ। ଆଇନ କାନୁନ କହୁନାହିଁ ଯେ ବିନା ଆରେଷ୍ଟରେ ପୁଲିସ ତାଙ୍କୁ 4 ଦିନ ପର୍ଯ୍ୟନ୍ତ ରଖିପାରିବ ନାହିଁ, 24 ଘଣ୍ଟା ଭିତରେ ତାଙ୍କୁ ଫରୱାର୍ଡ଼ କରିବାର କଥା। କିନ୍ତୁ 4 ଦିନ ରଖିକରି କ'ଣ ଚର୍ଚ୍ଚା ଆଲୋଚନା କଲା ଏବଂ ପୁଲିସ ସାଙ୍ଗରେ ମିଶିକରି ଗୋବିନ୍ଦ ସାହୁ କେଉଁଭଳି ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ରଚନା କଲା ଏଥିରୁ ମୁକୁଳି ଯିବା ପାଇଁ ଏବଂ ଅନ୍ୟମାନଙ୍କୁ ପ୍ରଭାବୀ ନେତୃମଣ୍ଡଳୀଙ୍କୁ ବଞ୍ଚାଇବା ପାଇଁ, ସେ ତଥ୍ୟ ମଧ୍ୟ ଏ କଲ୍ ରେକର୍ଡ଼ରେ ସାମ୍ନାକୁ ଆସିବ। ତଦନ୍ତକୁ ବାଟବଣ କରିବା ପାଇଁ ପୁଲିସ ଯେନ୍ ଉଦ୍ୟମ ଜାରି ରଖିଛେ, ଭାରତୀୟ ଜନତା ପାର୍ଟି ତାକେ ନିନ୍ଦା କରୁଛେ, ଆମେ ନିନ୍ଦା କରୁଛୁ। ଭିଡ଼ିଓରୁ ଲାଗୁଛି ପୁଲିସର ଆଦେଶରେ ନୁହେଁ, ବର ମନ୍ତ୍ରୀ ଦିବ୍ୟଶଙ୍କର ନିର୍ଦ୍ଦେଶ ବଳରେ ପୁଲିସ ଅପରାଧକୁ ଦେଖୁଛି। ସେଠିକାର ଜଣେ ଛାତ୍ର ବିଲକୁଲ ହି ଗମ୍ଭୀରତାର ସହ ଏକ ଆରୋପ ଲଗାଇଛନ୍ତି ଯେ ଏଇଟା କଲେଜ ନଥିଲା, ଏଇଟା ଝିଅମାନଙ୍କର ସାଙ୍ଗରେ ବିଭିନ୍ନ ପ୍ରକାର କୁକୃତ୍ୟ କରବାର ଆଡ୍ଡାସ୍ଥଳୀ ଥିଲା ବୋଲିକିରି ଜଣେ ଛାତ୍ର ଆରୋପ ବି ଲଗାଇଛନ୍ତି। ତାଙ୍କର ପରିଚୟକୁ ଲୁକାୟିତ କରା ରଖାଯାଇଛି, ସେ ଛାତ୍ରକୁ ସେ ଅଣଛାତ୍ରକୁ ସାମ୍ନାକୁ ଆଣବାର କଥା ଏବଂ ତାରୁ ମଧ୍ୟ ବିଶେଷ ତଥ୍ୟ ଖୋଜିକରି ବାହାର କରିକିରି ଯାହା ଯାହା ଘଟି ଚାଲିଥିଲା ସେ କଲେଜରେ ତାକୁ ଲୋକଲୋଚନକୁ ଆଣବାର କଥା ଏବଂ ଗୋବିନ୍ଦ ସାହୁକୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ଏଠି ଲିପ୍ତ ଥିବା ନିବିଡ଼ ସମ୍ପର୍କ ଥିବା, ଘନିଷ୍ଠ ସମ୍ପର୍କ ଥିବା ଏଭଳି ଅନୈତିକ କାର୍ଯ୍ୟକଳାପକୁ ସମ୍ବେଦନହୀନତାର ସହ ମାନବିକତାକୁ ଜଳାଞ୍ଜଳି ଦେଇକରି କେଉଁଭଳି ଭାବରେ ନୈତିକତାବିହୀନ କାର୍ଯ୍ୟକଳାପ କରିଚାଲିଥିଲେ ପ୍ରଭାବଶାଳୀ ନେତୃମଣ୍ଡଳୀ ତାହା ଲୋକଲୋଚନକୁ ଆସବାର ଜରୁରୀ ଅଛେ। ତେଣୁ ଆମେ ଅତୀତରେ ବି ଆଜି ବି CBIର ତଦନ୍ତ ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଇବାର ଅପେକ୍ଷା ଏହାକୁ ତୁରନ୍ତ CBIକୁ ଦାୟିତ୍ୱ ଦିଅନ୍ତୁ, ଦୁଧ୍ କା ଦୁଧ୍ ଆର୍ ପାନି କା ପାନି ହେଇଯାଉ, ନିଜର ଦୋଷୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ବଞ୍ଚାଇବା ପାଇଁ ଯାଇକରି ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ସାଙ୍ଗରେ ଆଉ ଖେଳନ୍ତୁ ନାହିଁ, ନଚେତ୍ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିକିରି ଦ୍ରୌପଦୀକୁ ଉଲଗ୍ନ କରିଥିବାର କାରଣରୁ, ମାତା ସୀତାଙ୍କର ଅପହରଣ କରିଥିବା କାରଣରୁ କେତେବେଳେ କୌରବ ବଂଶ ଧ୍ୱଂସ ହେଇଛି ତ କେତେବେଳେ ରାବଣର ସମ୍ପୂର୍ଣ୍ଣ ବିନାଶ ହେଇଛି। ଆଗାମୀ ଦିନରେ ଏ ବିନାଶ ଆଡ଼କୁ ବିଜୁ ଜନତା ଦଳ ଯାଉଛି ଏଭଳି ମୋର ଅନୁଭବ ହେଉଛି। ଆର୍ ଆଗାମୀ ଦିନରେ ମା ଭଉଣୀଙ୍କର ଅଭିଶାପରେ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଧୂଳିସାତ ହେବ, ଏ ବିଶ୍ୱାସ ମୋର ଜାଗ୍ରତ ହେଉଛି। ଧନ୍ୟବାଦ।